ଗାଁ ଥିଲା। ସେଇଠି ଦି ଜଣ ସାଙ୍ଗ ଥିଲେ। ଜଣଙ୍କ ନାଁ ରାମୁ, ଜଣଙ୍କ ନାଁ ସାମୁ। ସାମୁ ସବୁବେଳେ ସତ କହିବା ପାଇଁ ଭଲ ପାଏ, ଆଉ ରାମୁ ଟିକେ ଚଗଲା। ହେଲେ ସାମୁର ଅପେକ୍ଷା ରାମୁର ବେଶୀ ବୁଦ୍ଧି। ସେମାନେ ଦି ଜଣ ଥରେ ଜଙ୍ଗଲକୁ ବାହାରିଲେ କୋଳି ଖାଇବା ପାଇଁ। ତ ସେମାନେ ଯାଉଥିଲେ ଜଙ୍ଗଲରେ, ଗୋଟେ ଭାଲୁ ସେମାନଙ୍କ ଆଗକୁ ପଳେଇ ଆସିଲା। ହେଲେ ରାମୁକୁ ତ ଗଛ ଚଢ଼ି ଆସେନି, ସେ ତଳେ ରହିଗଲା। ସାମୁକୁ ଗଛ ଚଢ଼ି ଆସେ, ସେ ଗଛକୁ ଚଢ଼ିଗଲା। ହେଲେ ରାମୁ କରିବ କ'ଣ? ସେ ତ ଗଛ ଚଢ଼ି ଜାଣେନି। ଯଦି କିଛି ନ କରିବ ତାକୁ ଭାଲୁ ମାରିଦେବ। କ'ଣ କରିବ ରାମୁ? ରାମୁର ଗୋଟେ ଉପାୟ ଆସିଲା। ସିଏ ନିଶ୍ୱାସ କିଛି ସମୟ ପାଇଁ ବନ୍ଦ କରିକି ଶୋଇ ରହିଲା। ତ ଭାଲୁ ଯେତେବେଳେ ତା ପାଖକୁ ଆସିଲା, ଭାଲୁ ଭାବିଲା ସେ ମରିଯାଇଛି। କାରଣ ଭାଲୁ ମଲା ମଣିଷକୁ ଖାଏନି। ତ ଭାଲୁ ପଳେଇଲା। ଦେଖିଲ ପିଲାମାନେ, ଯେତେବେଳେ ଆମ ଉପରେ ବିପଦ ଆସେ ଆମେ ଡରି ଯିବାନି।